ନାଁ ମୋ କଲେଜ ଯୋଜନା। ଦୁର୍ଦିନରେ ଯାଜପୁର ଜିଲ୍ଲାର ସର୍ବପୁରାତନ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଗରେ ମୋ କଲେଜର ହୋଡ଼ି ହେଲେ ଭିତରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆଦର୍ଶ ଶିକ୍ଷାର ଏହି ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଶ୍ରେଣୀଗୃହରେ ମଦ ବୋତଲ ଗ୍ଲାସ ସାଙ୍ଗକୁ ବିଭିନ୍ନ ଅସାମାଜିକ ଦ୍ରବ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିବା ଏହି କଲେଜରେ ଭଙ୍ଗା ଚେୟାର ଟେବୁଲରେ ନିଜର ସୁନେଲି ଭବିଷ୍ୟତ ଗଢ଼ୁଛନ୍ତି। ଦିନବେଳା କଲେଜ ରାତ୍ରର ଭ୍ରମ ସୃଷ୍ଟି କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟଠାରୁ ପାନୀୟ ଜଳ କୌଣସି ସୁବିଧା ଦେଖିବାକୁ ମିଳୁନି। କଲେଜରେ ଛାତ୍ରଛାତ୍ରୀମାନେ ଅଣଛାତ୍ରଙ୍କ ପାଇଁ ନିଜକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ହେଉଛି। କଲେଜ କର୍ତ୍ତୃପକ୍ଷ ଆଖି ବୁଜି ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ଭୟରେ ମୁହଁ ଖୋଲୁନାହାନ୍ତି। ମେନଲି ବାଥରୁମ୍ ସିଷ୍ଟମ୍ସ ବିଲକୁଲ ବିଲକୁଲ ଭଲ ନାହିଁ, ଯେଉଁଥିପାଇଁ ଲେଡ଼ିଜ୍ର ସବୁଠୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଜିନିଷଟା ସେଇଟା ତ ବିଲକୁଲ କଜ୍ ପ୍ରୋବ୍ଲେମ୍, ବହୁତ ଖରାପ ସିଚୁଏସନ୍। କ୍ଲାସ୍ ଆଟେଣ୍ଡ କଲା ବେଳକୁ ବି ବାହାରୁ ବଏଜ୍ମାନେ ଆସିକି ବହୁତ ଡିଷ୍ଟର୍ବ କରୁଛନ୍ତି। ହଷ୍ଟେଲରେ ଥିବା ମାନେ ଝିଅମାନେ ବି ବହୁତ ଭେରିୟସ୍ ପ୍ରୋବ୍ଲେମ୍ ଅଛି, ତାଙ୍କ କଣ୍ଡିସନରେ ସେ ବି ବହୁତ ମାନେ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି। ତ ଏମିତିକି ବହୁତ ପ୍ରୋବ୍ଲେମ୍ସ ଅଛି। ବିଲ୍ଡିଂ ଗୁଡ଼ା ବହୁତ ପୁରୁଣା, ରିପ୍ୟାରିଂ ନାହିଁ, ଆଉ ଦେଖୁଛନ୍ତି ତ ଗାର୍ଡ଼େନ୍ ଗୁଡ଼ା କେମିତି ଅଳିଆ ହୋଇ ପଡ଼ିଛି, ସଫା ହେପି ନାହିଁ। ମାନେ ମିନିମମ୍ ବର୍ଷକୁ ଥରେ ସଫା କରିବା କଥା, କିନ୍ତୁ ଏମାନେ କେହି କିଛି କରିନାହାନ୍ତି। ଲଟା ଫଟା କ'ଣ ମାଡ଼ିଗଲାଣି, ଆଉ ତ କ'ଣ ରୁମ୍ ତ ଲାଇଟ୍ ଫାଇଟ୍ ସିଷ୍ଟମ୍ ଠିକ୍ ନାହିଁ, ଅନ୍ଧାର ଟିକେ, ଫ୍ୟାନ୍ ଫ୍ୟାନ୍ ଟିକେ ଅସୁବିଧା ଟିକେ ଅଛି ଆଉ। କଲେଜରେ କେଉଁଠି ବି ଗେଟ୍ଟିଏ ନଥିବା ବେଳେ ପ୍ରତିଷ୍ଠାତା ନରସିଂହ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବଣ ଭିତରେ ହଜିଯାଇଛି। ଶ୍ରେଣୀଗୃହ ମଧ୍ୟରେ ଗଛଲତା ମାଡ଼ିଗଲାଣି। ସେପଟେ ଆଧୁନିକ ପାନୀୟ ଜଳ ବ୍ୟବସ୍ଥା କୌଣସି କାମରେ ଲାଗୁନି। ଏନେଇ କଲେଜ ଅଧ୍ୟକ୍ଷ ସବୁ ଠିକ୍ ଅଛି କହି ପ୍ରଶାସନକୁ ଦୋଷ ଦେଉଥିବା ବେଳେ ଜିଲ୍ଲାପାଳ ନୂତନ ଗୃହ ସମ୍ପୂର୍ଣ୍ଣ ହେବା ପରେ ହସ୍ତାନ୍ତର କରାଯିବ ଏବଂ କଲେଜରେ ଅନ୍ୟାନ୍ୟ ସମସ୍ୟା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। କେବଳ ପାଠ ପଢ଼ିଦେଲେ କିଛି ହେବନି, ପରିବେଶ ଯଦି ଠିକ୍ ଥିବ ତାହେଲେ ପାଠପଢ଼ାର ମାନେ ମାନ୍ୟତା ଠିକ୍ ରହିବ। କେବଳ ଖାଲି ପାଠ ପଢ଼ିଦେଲେ କିଛି ହେବନି, ପରିବେଶ ଆପଣ ଯେଉଁଠି ଦେଖିବେ ସାମାନ୍ୟ ଗୋଟେ ପିଲାର କ୍ଲାସ୍ ମାନେ ଛିଡ଼ା ହେବା ପାଇଁ ବି ଆମକୁ ମାନେ ଏନ୍ସି କଲେଜରେ ବେଳେବେଳେ ଇଏ ଲାଗେ। ଯେଉଁଠି ଦେଖିବେ ବାଥରୁମ୍ ବି ଠିକ୍ ନାହିଁ, କ୍ଲାସରୁମ୍ ବି ବେଳେବେଳେ ସେମିତି କିଛି ଠିକ୍ ନାହିଁ। ତାପରେ ଆପଣ ବୋଟିନି ଡିପାର୍ଟମେଣ୍ଟ ଯେଉଁ ବୋଟିନି ପ୍ରାକ୍ଟିକାଲ ଇଏକୁ ଯିବେ ବି ସେଠି ବି ଦେଖିବେ କୋଳିଆ ବଣ ହେଇଛି, ମାନେ ପ୍ରତିଷ୍ଠା ତାଙ୍କ ମୂର୍ତ୍ତି ବି ତାଙ୍କୁ ତ ଆମେ ନିଜେ ବି ଜାଣିନୁ ସେ ମୂର୍ତ୍ତି କେଉଁଠି ଥିଲା। ଆଜି ଆପଣ କହି ପିଲାମାନେ କହିବାର ଆମେ ଦେଖିବାକୁ ଗଲାବେଳୁ ସେଠି ମୂର୍ତ୍ତି ଉପରେ ବି ମାନେ ଏମିତି ଘାସ ଚଢ଼ିଛି, ମୂର୍ତ୍ତି ବି ଜଣାପଡ଼ୁନାହାନ୍ତି କେଉଁଠି ଅଛନ୍ତି। ତାପରେ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କରିଛୁ, ତାକୁ କ୍ଲିନିଂ ପାର୍ଟକୁ ଦେଖିବୁ ଆମର, କାହିଁକିନା ଯେଉଁ ଆର ସେସନ୍ ବେଳକୁ ସେ ନାଗ ଭିଜିଟର୍ ଆସି ଆମେ ତାକୁ ସଫା କରିଥିଲୁ, ଏବେ ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କୁ କହିଥିଲୁ ଏବଂ ମ୍ୟୁନିସିପାଲିଟିର ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଏଇ ବର୍ଷା ସିଜିନ୍ ପରେ ପରେ ଆମେ ଆରମ୍ଭ କରିକି ତାକୁ ସବୁ କ୍ଲିନ୍ କରାଇବୁ। ଏଠି ମେଜର୍ ଇସ୍ୟୁ ଯେଉଁ ଥିଲା ସେ କ୍ଲାସରୁମ୍ରେ ଥିଲା, ଆପଣ ଯେମିତି ଦେଖିପାରିବେ ଆଡ଼ିସନାଲ୍ କ୍ଲାସରୁମ୍ରେ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହୋଇଗଲେ। ମଝିରେ ମଝିରେ ଯେଉଁ ରହୁଛି କି ସଫାରେ ପ୍ରୋବ୍ଲେମ୍ ରହୁଛି, ଦ୍ୟାଟ୍ ୱି ଚେକିଂ ଅପ୍ ଆଣ୍ଡ ଦ୍ୟାଟ୍ ୱିଲ୍ ବି ଟେକନ୍ କେୟାର ଅଫ୍। ଜିଲ୍ଲାର ସର୍ବପୁରାତନ ଏନ୍ସି ମହାବିଦ୍ୟାଳୟର ଭିତର ଚିତ୍ର ଯଦି ଏପରି, ତେବେ ଜିଲ୍ଲାର ଅନ୍ୟ କଲେଜ କିପରି ଥିବ ତାହା ସହଜରେ ଅନୁମୟ। ଯାଜପୁରରୁ କ୍ୟାମେରା ପର୍ସନ୍ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।